ବିଦ୍ୟାର୍ଥୀ ତଥା ଆଜିର ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ମୁଁ ଆଜିର ଏହି ପ୍ରତିଯୋଗିତାକୁ ପୁନଶ୍ଚ ସ୍ୱାଗତ ଜଣାଉଛି। ମୁଁ ପ୍ରଦୀପ ନାୟକ, ରାଜନୀତି ବିଜ୍ଞାନ ବିଭାଗର ପ୍ରଥମ ବର୍ଷର ଛାତ୍ର। ଆଜିର ଏହି ପ୍ରତିଯୋଗିତାରେ ନିଜର ମନ୍ତବ୍ୟ ରଖୁଛି। ଭାରତୀୟ ସଂସ୍କୃତିର ପ୍ରାଚୀନତା ଓ ଏହାର ଦକ୍ଷତା ଆମେ ସମସ୍ତେ ଜାଣୁ। ଆମେ ଜାଣୁ ଯେ ଭାରତୀୟ ସଂସ୍କୃତିରେ ସଂସ୍କୃତ ଭାଷାର ମହତ୍ଵ କେତେ, ଏବଂ ଏହା ମଧ୍ୟ ଆମେ ଜାଣୁ ଯେ ସଂସ୍କୃତ ଭାଷାରୁ କେଉଁଠି ନା କେଉଁଠି ଓଡ଼ିଆ ଭାଷା ସୃଷ୍ଟି ହୋଇଛି। ସଂସ୍କୃତ ଭାଷାରୁ ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ଭାବେ ଓଡ଼ିଆ ଭାଷାର ଉତ୍ପତ୍ତି ଲାଭ କରିଛି ଏବଂ ଓଡ଼ିଆ ଭାଷାର ପ୍ରାଚୀନତା କେହି କେହି କହନ୍ତି ତ ଓଡ଼ିଆ ଭାଷା ହଉଛି 2500 ବର୍ଷ ପୁରୁଣା ଭାଷା। ଓଡ଼ିଆ ଭାଷାର ପ୍ରାଚୀନତା ପାଇଁ ଏହା ବେଶ ଜଣାଶୁଣା। ଓଡ଼ିଆ ଭାଷାକୁ 2014 ମସିହାରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ତା ବି ଅନେକ ତର୍ଜମା ପରେ, ଅନେକ ତର୍କ ବିତର୍କ ପରେ। କୁହାଯାଏ ଯେଉଁ ଦେଶର ସଂସ୍କୃତି ଯେତେ ପ୍ରାଚୀନ ସେ ଦେଶ ସେତେ ମହାନ। ଭାରତୀୟ ସଂସ୍କୃତିର ପ୍ରାଚୀନତା, ଜଗନ୍ନାଥ ସଂସ୍କୃତିର ପ୍ରାଚୀନତା, ଏଇ ଓଡ଼ିଆ ଭାଷାର ପ୍ରାଚୀନତା ଆଜି ଓଡ଼ିଶା ପାଇଁ, ଆଜି ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସାହିତ୍ୟ ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ୟାକୁ ଯେତେବେଳେ ଆମେ କଥାବାର୍ତ୍ତା କରୁଛୁ ତା ବିଷୟରେ, କେଉଁଠି ନା କେଉଁଠି ଆମକୁ ମନେ ପଡ଼ିଯାଏ ସେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କଥା। କେଉଁଠି ନା କେଉଁଠି ମନେ ପଡ଼ିଯାଏ ସେଇ ଓଡ଼ିଆ ଭାଷାର ଭବିଷ୍ୟତକୁ ପ୍ରଶ୍ନ ଉଠିଥିବା, ଓଡ଼ିଆ ଭାଷାର ଭବିଷ୍ୟତକୁ ନେଇ ହୋଇଥିବା ପ୍ରଶ୍ନ, ଏବଂ ମନେ ପଡ଼ନ୍ତି ସେଇ ପ୍ରାଚୀନ ଉତ୍କଳର ଅନେକ କାବ୍ୟ କବିତା ଲେଖି ଯାଇଥିବା କବିଗଣ, ଲେଖକଗଣ ଓ ଗାଳ୍ପିକ। କିନ୍ତୁ ଆମେ ଭୁଲି ଯାଇଛୁ ସେଇ ପ୍ରାଚୀନ ଉତ୍କଳକୁ, ଭୁଲି ଯାଇଛୁ ସେଇ ପ୍ରାଚୀନ ଉତ୍କଳର ଅନେକ କାବ୍ୟ କବିତା ଉପନ୍ୟାସକୁ, ଭୁଲି ଯାଇଛୁ ସେଇ ପ୍ରାଚୀନ ଉତ୍କଳର ଅନେକ ଲେଖକ, କବି, ଗାଳ୍ପିକ ମାନଙ୍କୁ। କିନ୍ତୁ କର୍ପୂର ଉଡ଼ିଯାଇ କନା ପଡ଼ି ରହିଥିବା ଭଳି ଆଜି ମଧ୍ୟ ସେ ପ୍ରାଚୀନ ଉତ୍କଳର ଅନେକ କାବ୍ୟ କବିତା ଉପନ୍ୟାସ ଏ ସମାଜରେ ଘୁରି ବୁଲୁଛି। ସେମାନେ ସତେ ଯେମିତି ସୂଚାଇ ଦଉଛନ୍ତି ଯେ ସେମାନେ ହଉଛନ୍ତି ସେଇ ପ୍ରାଚୀନ ଉତ୍କଳର ଏକମାତ୍ର ସନ୍ତାନ। ଆଜିକାର ସମାଜରେ ସାହିତ୍ୟର ଉନ୍ନତି ହେଉଛି, କିନ୍ତୁ ସତେ ଯେମିତି ଏମିତି ଲାଗୁଛି ଯେ ଏଇ ପାଠକ ସମାଜର ଉନ୍ନତି ହେଇପାରୁନାହିଁ। ଆଧୁନିକତାର ସ୍ପର୍ଶ ପାଇ ଏ ପାଠକ ସମାଜଟା ସତେ ଯେମିତି ପରିବର୍ତ୍ତିତ ହୋଇଯାଇଛି ଆଉ ଆରମ୍ଭ କରିଦେଇଛି ସେ ହିନ୍ଦୀ ଓ ଇଂରାଜୀ ଭାଷାର ବ୍ୟବହାର। ଆଜି ପୁଣି ସେଇ ଓଡ଼ିଆ ଭାଷାର ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ଏକ ପ୍ରଶ୍ନବାଚୀ। ଭବିଷ୍ୟତରେ ଓଡ଼ିଆ ଭାଷା ସାହିତ୍ୟର ଅବସ୍ଥା କଣ ହବ, ଓଡ଼ିଆ ଭାଷାର ଅବସ୍ଥା କଣ ହେବ, ସେ ନେଇ ତର୍କ ବିତର୍କ ଆରମ୍ଭ ହୋଇସାରିଛି। ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ଦୁଇ ଫାଳ କରିବା ପାଇଁ ରାଜନେତା ମାନେ ମତ ଦେଉଛନ୍ତି ବା ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ସରକାର ମଧ୍ୟ ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେଇଛନ୍ତି, କିନ୍ତୁ ଅନ୍ୟ ଅନୁଷ୍ଠାନ ତ ଦୂରର କଥା, ସରକାରୀ ଅନୁଷ୍ଠାନ ମାନଙ୍କରେ ମଧ୍ୟ ସ୍ୱଳ୍ପ, ଅତି କମ ଓଡ଼ିଆ ଭାଷା ବ୍ୟବହାର ହେବା ଦେଖାଯାଏ। କିନ୍ତୁ ଆମେ ଏଥିପାଇଁ ଦାୟୀ କେବଳ ଏଇ ସଭ୍ୟ ସମାଜ, ଯୁବଗୋଷ୍ଠୀ ହେବା ପାଠକ ସମାଜକୁ କେମିତି ଦେଇପାରିବା? କଣ ପରିବର୍ତ୍ତିତ ସମାଜରେ ପରିବର୍ତ୍ତନକୁ ଗ୍ରହଣ କରିବା କଣ ଭୁଲ ନା ସମାଜରେ ଟିକେ ଉଚ୍ଚତର ମର୍ଯ୍ୟାଦା ପାଇଁ ଇଂରାଜୀ ହିନ୍ଦୀ ଭାଷାର ବ୍ୟବହାର କରିବା ଭୁଲ, ନା ସମାଜରେ ଗୋଟେ ଭଲ ନିଯୁକ୍ତିଟିଏ ପାଇବା ପାଇଁ ଇଂରାଜୀ ଭାଷାର ଅଧ୍ୟୟନ କରିବା ଭୁଲ? କେଉଁଠି ନା କେଉଁଠି ଏହାର ମୁଖ୍ୟ କାରଣ ଯଦି ଆମେ ଖୋଜି ପାଇବା, ତାହେଲେ ନିଶ୍ଚିତ ରୂପେ ଉପନିବେଶବାଦ, ଗଣମାଧ୍ୟମ ଓ ସମ୍ବାଦପତ୍ରର ଏକ ମୁଖ୍ୟ ଭୂମିକା ରହିଛି କହିପାରିବା। କାରଣ ଯଦି ଆମେ ଗଣମାଧ୍ୟମ କଥା ଦେଖିବା, ସେମାନେ ନିଜର ଉପଭୋକ୍ତା ମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ସବୁ ପାଶ୍ଚାତ୍ୟ ଭାଷାର ବ୍ୟବହାର କରୁଛନ୍ତି, ତାହା ନିଶ୍ଚିତ ରୂପେ ଓଡ଼ିଆ ଭାଷାକୁ କେଉଁଠି ନା କେଉଁଠି ଟିକେ ପଛକୁ ଟାଣି ନେଉଛି। କେଉଁଠି ନା କେଉଁଠି ତାହା ଓଡ଼ିଆ ଭାଷାକୁ ପଛକୁ ଟାଣି ନେଉଛି। ଉପନିବେଶବାଦରେ ମଧ୍ୟ ଓ ଇଂରେଜ ଶାସନର କାଳ କାଳ ଧରି ଶାସନ କରିଥିଲା, ସେଥିପାଇଁ ହୁଏତ ଇଂରାଜୀ ଭାଷାର ପ୍ରଭାବ ଦେଖାଯାଏ। ଯାହାର ମଧ୍ୟ ଆମେ ଭବିଷ୍ୟତର ଭାରତ, ଆମେ ଭବିଷ୍ୟତର ଓଡ଼ିଶା, ଯଦି ଆମେ ନିଜେ ନିଜକୁ ସୁଧାରି ପାରି ଏଇ ଓଡ଼ିଆ ଭାଷାର ଗୁରୁତ୍ୱକୁ ବୁଝିପାରିବା, ତାହେଲେ ନିଶ୍ଚିତ ରୂପେ ଭବିଷ୍ୟତରେ ଆମେ ଏକ ନୂଆ ଓଡ଼ିଶା ଗଠନ କରିପାରିବା। ପରିଶେଷରେ ମୁଁ ଆହ୍ୱାନ ଦେଇ ଏଇ ଓଡ଼ିଶାବାସୀଙ୍କୁ କହୁଛି, ହେ ଓଡ଼ିଶାବାସୀ, ନିନ୍ଦା ନ କର ନିଜ ମାକୁ, ସମ୍ମାନ ଦେଇ ମାଉସୀକୁ, ଗୁରୁତ୍ୱ ଦିଅ ନିଜ ଭାଷାକୁ, ସମୃଦ୍ଧି କର ନିଜ ରାଜ୍ୟକୁ। ଧନ୍ୟବାଦ। ଜୟ ଜଗନ୍ନାଥ।